ଅଚାନକ ଗୋଟେ ଭାଇ ରାସ୍ତାରେ ଯାଉଥିବା ସମୟରେ ଦେଖିଲେ ଗୋଟେ ବାଘ ରସିରେ ବନ୍ଧା ହେଇଛି। ତାପରେ ତାକୁ ଖୋଲିଦେଲେ। ଖୋଲିବା କ୍ଷଣି ସେ ବାଘଟି ସେଠୁ ପଳାଇ ଯାଇଥିଲା। ତା ପରଦିନ ସେ ଏଇ ରାସ୍ତାରେ ଯାଉଥିବା ବେଳେ ବାଘଟି ରାସ୍ତା ଜଗି କହିଲା, ମୁଁ ତୋତେ ଖାଇଦେବି। ନା, ମୁଁ ତୋର ଉପକାର କରିଛି, ତୁ ମୋତେ କେମିତି ଖାଇବୁ? ନା, ଯାହା ବି ହଉ, ମୋତେ ଭୋକ ଲାଗୁଛି, ମୁଁ ତୋତେ ଖାଇବି। ନା, ଚାଲ ଯିବା କାହା ପାଖକୁ ପଚାରିବା, ତୁ ଯଦି ମୋତେ ଖାଇବୁ ତ ଖାଇବୁ। ଆଉ ତାହେଲେ ଗୋଟେ ଓଟ ପାଖକୁ ଗଲେ। ଓଟ ପାଖକୁ ଯାଇକି କଥାବାର୍ତ୍ତା ହେଲେ। ଓଟ କହିଲା, ମୁଁ ତୋର ସାଥ ଦେଇପାରିବିନି। ତୁ ମୋତେ ସବୁବେଳେ, ତମେ ମଣିଷ ଜାତି ଆମ ଉପରେ ବୋଝ ନଦୁଛ। ତାପରେ ଏଇଭଳିଆ ଗୋଟେ ପଣ୍ଡିତ ପାଖକୁ ଗଲେ। ପଣ୍ଡିତ ଆମର କହିଲେ, ସେ କାହାଣୀଟା କେମିତିଆ ହେଇଥିଲା, ତମେ ଆଉ ଥରେ ମୋତେ କରିକି ଦେଖାଅ। ଦେଖନ୍ତୁ, ଏମିତିଆ ବାଘ ବନ୍ଧା ହେଇଥିଲା, ସେମିତିଆ ବାଘକୁ ବାନ୍ଧିଦେଲେ। ତାପରେ ପଣ୍ଡିତ କହିଲେ, ସବୁ ଜାଗାରେ ସବୁ ଜିନିଷ କରାଯାଏନା।